ତାରି ଉପରେ ଛିଡ଼ା ହେଇ ତାକୁ ଟେକା। ନିଜେ ଯେତିକି ବଡ଼ ନୁହେଁ ସେତିକି ବଡ଼ ଜିନିଷଟାକୁ ଟେକୁଛି। ଖେଳ ଚାଲିଛି, ସେ ରାତି 11:30 ହବ, ସେମିତି ଖେଳ ଚାଲିଛି। ଶୋଉନି, ଯେପର୍ଯ୍ୟନ୍ତ ଲାଇଟ୍ ଅଫ୍ ନ ହେଇଛି ସେ ଶୋଇବନି। ଡୁଡୁ, ଏଇ ଡୁଡୁ, ରାତିରେ କ'ଣ ହେଉଛି ରେ? ଡୁଡୁ, ଡୁଡୁ, ତୁ ଶୋଇବା କ'ଣ କରୁଛୁ? କ'ଣ ରାତିରେ କି କାମ ଚାଲିଛି ତୋର? ହଁ, ବାହାରେ ତା ମୁଣ୍ଡ ଗରମ ହେଇଯାଉ। ଯେତିକି ବଡ଼ ମଣିଷ ନୁହଁ ଇଏ, ସେତିକି ବଡ଼ ଜିନିଷଟା ଉଠେଇ ଚାଲିଯା। ମାନେ ବାହାରେ ଶୁଣ, ମତେ ଅନା, ମତେ ଅନା, ପଛେ ତାକୁ ଶୁଣିବୁ। ବାହାରେ ବାହାରେ ସେମାନେ ଭୋକାଭୋକି ହେଉଛନ୍ତି, ଇଆଡ଼େ ଅନା, ଇଆଡ଼େ ମତେ ଅନା। ବାହାରେ ସେମାନେ ଭୋକାଭୋକି ହେଉଛନ୍ତି, ତୋ ମୁଣ୍ଡ କାଇଁ ବିନ୍ଧା ହେଉଛି ଏତେ? ତୋ ମୁଣ୍ଡ କାଇଁ ବିନ୍ଧା ହେଉଛି? ତୋ ମୁଣ୍ଡ କାଇଁ ବିନ୍ଧା ହେଉଛି? ହେ, ବାହାରେ ସେମାନେ ପାଟି କରୁଛନ୍ତି, ତୋର କ'ଣ ଦରକାର? କଥା କହିଲେ ଟିକେ ମାନିବ କି? ତୋର କ'ଣ ଦରକାର? ଏ ତୋର କ'ଣ ଦରକାର ଏତେ? ତୋ ମୁଣ୍ଡ କାଇଁ ଏତେ ବିନ୍ଧା ହେଉଛି? ହଁ, ତୋ ମୁଣ୍ଡଟା କାଇଁ ବିନ୍ଧା ହେଉଛି ଏତେ? ତୋ ମୁଣ୍ଡ କାଇଁ ବିନ୍ଧା ହେଉଛି ଏତେ? ହଁ, ସେମାନେ ତାଙ୍କର ପାଟି କରନ୍ତୁ, ତୋର କ'ଣ ହେଲା? ସବୁ କଥାରେ ମୁଣ୍ଡ ଖେଳିବ। କିଏ କାଇଁ ଚାଲିକି ଗଲା, କିଏ କାଇଁ ଦୌଡ଼ିଲା, କିଏ କାଇଁ ଭୋକିଲା, ତୋର ଏତେ ବୁଝିବା ଦରକାର କ'ଣ? ତୁ ତ ଖାଇବୁ ପିଇବୁ ଘରେ ବସୁଥିଲି କି? ବାହାର କଳି ଘରେ ଭର୍ତ୍ତି କରିବାକୁ ଭଲ ଲାଗୁଛନ୍ତି? ହଁ, ବାହାର ବାହାର ବାହାରେ ସେମାନେ ସେମାନେ ଝଗଡ଼ା ଲାଗୁଛନ୍ତି, ତତେ ବାହାର କଳି ଘରେ ଭର୍ତ୍ତି କରିବାକୁ ଭଲ ଲାଗୁଛି କି? ହଁ, ସିଆଡ଼େ କୁଆଡ଼େ ମୁହଁ ବୁଲାଉଛୁ, ସିଏ ଗୋଟେ ସେଠି ଯାତ୍ରା କରୁଛି, ରାତି ଅଧରିଲାଣି ଆସି 11:30, ନିଦ ହେଉନି ଯେପର୍ଯ୍ୟନ୍ତ ଲାଇଟ୍ ଅଫ୍ ହେବନି, ସେପର୍ଯ୍ୟନ୍ତ ନିଦ ହେବନି, ନିଦ ହେବନି, ନିଦ ହେବନି। ଅନେଇଛୁ କେମିତି? କ'ଣ ଶୋଇପଡ଼େ, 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 ଗୁଡ଼୍ ନାଇଟ୍ କହିଦେଲେ ସମସ୍ତଙ୍କୁ। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍, ଆଇ ଡୁଡ଼ୁ, ଶୋଇବି ଯା, ରାତି ଅଧ ହେଲାଣି, ଚଲେଇଛି ଗୋଟା ପେଟି ଧରିକିରି, କାଟି କୁଟିକି ସେ ମାନିବ। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେ। ଗୁଗୁଲ, ଗୁଲୁ, ଛିକ୍ ଛିକ୍, ମସାଜ କରା ହେଉଛି, କି ମସାଜ, ହଉ ଶୋଇପଡ଼େ, ବାଏ ବାଏ, ଗୁଡ଼୍ ନାଇଟ୍ କହିଦେଲୁ।